ଆରେ ଆରେ ପାଣି ଆଣିବା ପାଇଁ ମୋ ପାଖରେ କେବଳ ଏଇ ଗୋଟିଏ ହିଁ କଳସ ଥିଲା। ଆଜି ସେଇଟା ବି ଭାଙ୍ଗିଗଲା। ଜଙ୍ଗଲରେ ଏବେ ମେଳା ପଡ଼ିଛି, ମୁଁ ଆଜି ସେଇଠୁ ଗୋଟେ ଭଲ ଦେଖି କଳସି କିଣି ଆଣେ। ମା ମା ମୁଁ ବି ତୁମ ସାଙ୍ଗରେ ମେଳା ବୁଲିବାକୁ ଯିବି। ଆଜି ଆମ ସ୍କୁଲ ଛୁଟି, ମତେ ଘରେ ଏକା ରହିବାକୁ ଭଲ ଲାଗିବନି। ଆଚ୍ଛା ଠିକ ଅଛି ରେ ମା, ଆସ ମୋ ସାଙ୍ଗରେ। ହେଲେ ଗୋଟେ କଥା, ଏବେ ମେଳାରେ ଭିଡ଼ ଜମିଥିବ, ମୋ ସାଙ୍ଗରେ ରହିବୁ, ଏକୁଟିଆ ଦୂରକୁ ଯିବୁନି। ଠିକ ଅଛି ମା। ଏମିତି ସେମାନେ ମେଳା ବୁଲିବାକୁ ଗଲେ। ମେଳାର ପ୍ରବେଶ ଦ୍ୱାରରେ ରଙ୍ଗ ବେରଙ୍ଗର ବେଲୁନ ଓ ପତାକା ସୁନ୍ଦର ଭାବରେ ସଜା ଯାଇଥିଲା। ଏସବୁ ଦେଖି ଛୋଟ ଚଢ଼େଇ ଛୁଆ ଖୁବ ଖୁସି ହେଇଗଲା। ମା ମା ମେଳା ବହୁତ ସୁନ୍ଦର ହେଇଛି, ମତେ ମେଳା ବୁଲିବାକୁ ବହୁତ ମଜା ଲାଗୁଛି। ମା ସେଠି ଦେଖ ମା, ଗୋଟେ ଚୁଡ଼ି ଦୋକାନ ଅଛି, ମୁଁ ଚୁଡ଼ି ଦେଖିବାକୁ ଯାଉଛି। ଠିକ ଅଛି ଯା, ହେଲେ ବେଶୀ ଦୂରକୁ ଯିବୁନି, ଏଇ ପାଖ ଦୋକାନରୁ ମୁଁ କଳସି କିଣୁଛି। ଚୁଡ଼ି ନିଅନ୍ତୁ ଚୁଡ଼ି, ରଙ୍ଗୀନ ରଙ୍ଗୀନ ଚୁଡ଼ି। ଆଣ୍ଟି ତୁମ ଚୁଡ଼ି ସବୁ ବହୁତ ସୁନ୍ଦର ହେଇଛି, ମୋ ପାଇଁ ଚୁଡ଼ି ଅଛି? ହଁ ହଁ, ଛୋଟ ବଡ଼ ସମସ୍ତଙ୍କ ପାଇଁ ମୋ ପାଖରେ ଚୁଡ଼ି ଅଛି। ତୁ କୋଉ ରଙ୍ଗର ଚୁଡ଼ି ନେବୁ କହ? ଆଣ୍ଟି ମୁଁ ମୋ ମାକୁ ଏକଥା କୁହେ, ତାପରେ ଚୁଡ଼ି କିଣିବି। ମା ମା ସେପଟେ କେତେ ସୁନ୍ଦର ସୁନ୍ଦର ଚୁଡ଼ି ମିଳୁଛି, ମୋ ପାଇଁ ଗୋଟେ ହଳ କିଣିଦିଅ ନା ମା। ଆଚ୍ଛା ହଉ ଚାଲେ, ମୁଁ ତୋ ପାଇଁ ଚୁଡ଼ି କିଣିଦେବି। ମୁଁ କଳସି କିଣି ସାରିଲିଣି, ଚୁଡ଼ି କିଣି ସାରିଲା ପରେ ଆମେ ଶୀଘ୍ର ଘରକୁ ଯିବା। ପାରା ଭଉଣୀ, ତୁମ ଚୁଡ଼ିର ଦାମ କେତେ? ମୋ ଝିଅକୁ ସେ ରଙ୍ଗୀନ ଚୁଡ଼ି ହଳେ ଦିଅ। ଚଢ଼େଇ ଭଉଣୀ, ମୁଁ ମୋ ଦୋକାନରୁ ଭଲ ଭଲ ଚୁଡ଼ି ଆଣି ମେଳାରେ ବିକ୍ରି କରୁଛି। ସେ ରଙ୍ଗୀନ ଚୁଡ଼ିର ଦାମ 100 ଟଙ୍କା। କଣ ହେଲା 100 ଟଙ୍କା? ଛୋଟ ପିଲାଙ୍କ ପାଇଁ ତ ଟିକେ କମ କରିଦିଅ ପାରା ଭଉଣୀ। ଆରେ ଚଢ଼େଇ, ମୁଁ କହିଲି ନା, ମୁଁ ମୋ ଦୋକାନରୁ ଭଲ ଭଲ ଚୁଡ଼ି ଆଣି ମେଳାରେ ବିକ୍ରି କରୁଛି। ଛୋଟ ବଡ଼ ସମସ୍ତଙ୍କ ପାଇଁ ଦାମ ସମାନ, ମୁଁ ଟଙ୍କାଟେ ବି କମ କରିପାରିବିନି। ଆଜି ମୋ ଝିଅ ମେଳାରୁ କିଛି ବି କିଣିନି, ସେଇ ଗୋଟିଏ ଜିନିଷ ପସନ୍ଦ କରିଛି। ଏଇ ନିଅ ଟଙ୍କା, ସେ ରଙ୍ଗୀନ ଚୁଡ଼ିକୁ ଦିଅ। ରଙ୍ଗୀନ ଚୁଡ଼ି ପାଇ ଚଢ଼େଇ ଛୁଆ ଖୁବ ଖୁସି ଥିଲା। ସେ ତା ମା ସାଙ୍ଗରେ ଘରକୁ ଫେରୁଥିଲା, ସେତେବେଳେ ସେ ଦେଖିଲା ତାର ସାଙ୍ଗମାନେ ଖେଳୁଛନ୍ତି। ଚଢ଼େଇ ଛୁଆକୁ ଦେଖି ତାର ସାଙ୍ଗମାନେ ତାକୁ ଡାକିଲେ। ଆରେ ସାଙ୍ଗ, ତୁ କୁଆଡେ ଯାଉଛୁ? ଆମ କଥା ଶୁଣି ଯା। ମା ମା ତୁମେ ଘରକୁ ଯାଅ, ମୁଁ ମୋ ସାଙ୍ଗମାନଙ୍କ ପାଖକୁ ଯାଉଛି, ତାଙ୍କ ସହ କଥା ହେଲା ପରେ ମୁଁ ଘରକୁ ଯିବି। ଆଚ୍ଛା ହଉ ଯା, ହେଲେ ଶୁଣ ମା, ଶୀଘ୍ର ଘରକୁ ଆସିବୁ, ଡେରି କରିବୁନି। ଠିକ ଅଛି ମା। ଆରେ ସାଙ୍ଗ, ତୁ କୁଆଡେ ଯାଇଥିଲୁ? ମୁଁ ମୋ ମା ସାଙ୍ଗରେ ମେଳା ବୁଲିବାକୁ ଯାଇଥିଲି। ଏଇ ଦେଖ, ମୁଁ ମେଳାରୁ ରଙ୍ଗୀନ ଚୁଡ଼ି ଆଣିଛି। ସତରେ ତ ରଙ୍ଗୀନ ଚୁଡ଼ି ଅନେକ ସୁନ୍ଦର ହେଇଛି। ଆମେ ବହୁତ ଦିନ ହେଇଗଲାଣି ସାଙ୍ଗ ହେଇ ଖେଳି ନାହାନ୍ତି, ଚାଲ ଆଜି ଖେଳିବା। ହଁ ସାଙ୍ଗ, ତୁ ତ ଚୁଡ଼ିକୁ ଏଇ ଗଛ ତଳେ ରଖିଦେଇଥା, ଖେଳି ସାରିଲା ପରେ ତୁ ଘରକୁ ନେଇଯିବୁ। ଆଚ୍ଛା ତେବେ ଚାଲ ଏବେ ଖେଳିବା। ଚଢ଼େଇ ଛୁଆ ତା ସାଙ୍ଗମାନଙ୍କ ସହ ଖେଳିଲା। ଖେଳି ସରିଲା ପରେ ମିଟୁ ଛୁଆ ଓ ଚଢ଼େଇ ଛୁଆ ଘରକୁ ଚାଲିଗଲେ। ଚଢ଼େଇ ଛୁଆ ତା ଚୁଡ଼ିକୁ ଗଛ ତଳେ ଭୁଲିଗଲା। ସେ ଚୁଡ଼ିକୁ କାଉ ଛୁଆ ଦେଖିଲା। ଆରେ ଏ ରଙ୍ଗୀନ ଚୁଡ଼ିଟାକୁ କୁନି ଏଠି ଭୁଲି ଘରକୁ ଚାଲିଗଲା। ସତରେ ତାର ରଙ୍ଗୀନ ଚୁଡ଼ି ବହୁତ ସୁନ୍ଦର ହେଇଛି। ମୁଁ ଗୋଟେ କାମ କରେ, ମୁଁ ତା ରଙ୍ଗୀନ ଚୁଡ଼ିକୁ ନେଇଯାଏ, ସେ ପଚାରିଲେ କହିବି ମୁଁ ଦେଖିନି। ଏମିତି ଚିନ୍ତା କରି କାଉ ଛୁଆ ସେ ଚୁଡ଼ି ନେଇ ଘରକୁ ଚାଲିଗଲା। ସେପଟେ କୁନି ଚଢ଼େଇ ତା ଘରେ ପହଞ୍ଚିଲା ପରେ ଚୁଡ଼ି କଥା ତାର ମନେ ପଡ଼ିଲା। ସେ ପୁଣି ଥରେ ତା ଚୁଡ଼ି ନେବାକୁ ଆସିଲା। ଏଠି ତ ମୋ ଚୁଡ଼ି ନାହିଁ, ନିଶ୍ଚୟ ମୋ ସାଙ୍ଗମାନେ ନେଇ ଯାଇଥିବେ, ମୁଁ ତାଙ୍କ ପାଖକୁ ଯାଏ। ଆରେ ଗୋଡି, ମୋ ରଙ୍ଗୀନ ଚୁଡ଼ିକୁ ଗଛ ତଳେ ମୁଁ ଭୁଲି ଯାଇଥିଲି, ତୁ କଣ ସାଙ୍ଗରେ ଆଣିଛୁ? ନାଇଁ କୁନି, ମୁଁ ତ ଚୁଡ଼ି ଦେଖିନି, ଆମେ ତ ସାଙ୍ଗ ହେଇ ଘରକୁ ଆସିଲେ, ଚିକି ଶେଷରେ ଆସିଲା,
ତା ପାଖରେ ନିଶ୍ଚୟ ଚୁଡ଼ି ଥିବ। ଏମିତି ଶୁଣି ଚଢ଼େଇ ଛୁଆ କାଉ ଛୁଆର ଘରକୁ ଗଲା ଆଉ ତାକୁ ବି ତା ଚୁଡ଼ି କଥା କହିଲା। ନା ନା କୁନି, ମୁଁ ତ ଚୁଡ଼ି ଦେଖିନି। ତମେ ମାନେ ଯିବା ପରେ ମୁଁ ବି ଘରକୁ ଶୀଘ୍ର ଫେରି ଆସିଲି। ନିଶ୍ଚୟ ଆଉ କିଏ ତ ଚୁଡ଼ି ନେଇ ଯାଇଥିବ। ମୁଁ କେମିତି ମୋ ଚୁଡ଼ିକୁ ହଜେଇ ଦେଲି। ମା କେତେ ଖୁସିରେ ମତେ କିଣି ଦେଇଥିଲେ। ମୁଁ ଏବେ ସେ ଚୁଡ଼ିକୁ କେମିତି ପାଇବି? ଆରେ କୁନି, ଏବେ ମନ ଦୁଃଖ କରି କଣ ଲାଭ? ତତେ ତ ଚୁଡ଼ିକୁ ମନେ କରି ନେବାର ଥିଲା। ଏବେ ତ ଘରକୁ ଯା, ମୁଁ ପାଠ ପଢିବି। ମନ ଦୁଃଖରେ କୁନି ଚଢ଼େଇ ଘରକୁ ଫେରିଲା। ସେ ତାର ମାକୁ ସବୁ କଥା କହିଲା। ମା ଚଢ଼େଇ ବି ତାର ଝିଅକୁ ନ କାନ୍ଦିବା ପାଇଁ ବୁଝେଇଲା। ଆରେ ମା, ତୁ ଆଉ କାନ୍ଦିନି। ମୋ ଝିଅ ଆଖିରେ ଲୁହ ଦେଖିଲେ ମତେ ଜମା ଭଲ ଲାଗେନି। ମୁଁ ଆଉ ଦିନେ ତୋ ପାଇଁ ସୁନ୍ଦର ଚୁଡ଼ି ଆଣିଦେବି। ଯା ମା, ମୁହଁ ଧୋଇ ହେଇ ଆସିବୁ, ମୁଁ ଖାଇବା ବାଢ଼ିଦେବି। ଏମିତି କିଛି ଦିନ ବିତିଗଲା। ଦିନେ ଚଢ଼େଇ ଛୁଆ ସ୍କୁଲରୁ ଘରକୁ ଫେରୁଥିଲା। ସେତେବେଳେ ସେ ରାସ୍ତାରେ ଗୋଟେ ସୁନାର ଚୁଡ଼ିକୁ ପଡ଼ିଥିବାର ଦେଖିଲା। ଏ କଣ? ଏଇଠି ଗୋଟେ ଚୁଡ଼ି ପଡ଼ିଛି। ଏ ଚୁଡ଼ିଟା ସୁନା ଚୁଡ଼ି ପରି ଲାଗୁଛି। ମୁଁ ଏ ଚୁଡ଼ିକୁ ଏବେ ଘରକୁ ନେଇଯାଏ, ମାଙ୍କୁ ଦେଖେଇବି। ମା ଦେଖ ନା, ଏ ଚୁଡ଼ି କଣ ସୁନା ଚୁଡ଼ି? ମୁଁ ଆଜି ସ୍କୁଲରୁ ଫେରିବା ସମୟରେ ଏ ଚୁଡ଼ିକୁ ରାସ୍ତାରୁ ପାଇଲି। ହଁ, ଏଇଟା ତ ସତରେ ଗୋଟେ ସୁନା ଚୁଡ଼ି। ଯିଏ ବି ନିଜ ସୁନା ଚୁଡ଼ି ହରେଇଥିବ ସେ କେତେ ମନ ଦୁଃଖରେ ଥିବ। ମାରେ, ଏ ସୁନା ଚୁଡ଼ି ଆମେ ବ୍ୟବହାର କରିବାନି। ଯେବେ ବି ଆର ମାଲିକ ମିଳିବ ଆମେ ତାକୁ ତା ସୁନା ଚୁଡ଼ି ଫେରେଇ ଦେବା। ପରି ପରି, ମତେ କୋଉଠିକି ନେଉଛ ପରି? ଉଡ଼ି ଉଡ଼ି ମୋ ଡେଣା ବତା କଲାଣି। ରୁହ ପରି। ଏ କଣ? ପରି ଏ ଗୋଲାପ ଘର ଭିତରକୁ କାହିଁକି ଗଲେ? କବାଟ ବି ବନ୍ଦ ଅଛି। ମୁଁ ଭିତରକୁ କେମିତି ଯିବି? ପରି ପରି, କବାଟ ଖୋଲ ପରି। କୁନି, ମା କୁନି, ଉଠୁ। ଏମିତି ଶୋଇକି କଣ ସବୁ କହୁଛୁ? କିଛି ଖରାପ ସ୍ୱପ୍ନ ଦେଖୁଛୁ କି ମା? ମା ଜାଣିଛ, ମୁଁ ଆଜି ଗୋଟେ ସ୍ୱପ୍ନ ଦେଖିଲି। ସେ ସ୍ୱପ୍ନ ମତେ ପୁରା ସତ ପରି ଲାଗିଲା। ଜଣେ ପରୀଙ୍କ ପଛରେ ମୁଁ ଯାଉଥିଲି। ସେ ପରୀ ସମୁଦ୍ର କୂଳ ପାଖରେ ଏକ ଗୋଲାପ ଘର ଭିତରକୁ ଚାଲିଗଲେ। ମୁଁ ଯେତେ ଚେଷ୍ଟା କଲେ ବି ସେ ଘର ଭିତରକୁ ଯାଇ ପାରୁନଥିଲି। ଆରେ ମା, ସ୍ୱପ୍ନ କଣ କେବେ ସତ ହୁଏ? ତୁ ସେସବୁ ଚିନ୍ତା କରନି। ସକାଳ ଏଯାଏଁ ହେଇନି, ତୁ ଶୋଇପଡ଼। ସେଦିନ ବିତିଗଲା। ପ୍ରତି ରାତିରେ ଚଢ଼େଇ ଛୁଆ ସେଇ ଗୋଟିଏ ସ୍ୱପ୍ନ ଦେଖୁଥିଲା। ଦିନେ ସେ ମନରେ ଚିନ୍ତା କଲା, ମୁଁ ଏ ସୁନା ଚୁଡ଼ି ପାଇଲା ପରେ ପ୍ରତିଦିନ ସେଇ ଏକା ସ୍ୱପ୍ନ କାହିଁକି ଦେଖୁଛି? ସତରେ କଣ ସମୁଦ୍ର କୂଳରେ ଏକ ଗୋଲାପ ଘର ଅଛି? ମୁଁ କାଲି ହିଁ ସୁନା ଚୁଡ଼ି ଧରି ସମୁଦ୍ର କୂଳକୁ ଯିବି ଆଉ ଦେଖିବି ସେଠି ଗୋଲାପ ଘର ଅଛି କି ନାହିଁ। ଏମିତି ଚିନ୍ତା କରି ଚଢ଼େଇ ଛୁଆ ସକାଳେ ସମୁଦ୍ର କୂଳକୁ ଗଲା। ସେ କିଛି ସମୟ ଖୋଜିଲା ପରେ ସେ ଗୋଲାପ ଘରକୁ ପାଇଗଲା। ଏ କଣ? ଏଇ ତ ସେଇ ଗୋଲାପ ଘର ଯାହାକୁ ମୁଁ ସ୍ୱପ୍ନରେ ଦେଖିଥିଲି। ତା ମାନେ ନିଶ୍ଚୟ ଏଇ ଗୋଲାପ ଘର ଭିତରେ ପଡ଼ିଥିବେ। ମୁଁ ଥରେ କବାଟ ଖୋଲି ଦେଖେ। ଚଢ଼େଇ ଛୁଆ ଗୋଲାପ ଘରର କବାଟ ଖୋଲି ଭିତରକୁ ଗଲା। ସେଠି ସେ ଗୋଟେ ପରୀକୁ ବନ୍ଦୀ ଅବସ୍ଥାରେ ଦେଖିଲା। ତୁମେ ତ ସେଇ ପରୀ ଯାହାଙ୍କୁ ମୁଁ ସ୍ୱପ୍ନରେ ଦେଖିଥିଲି। ତୁମକୁ ଏମିତି ଏଠି କିଏ ବନ୍ଦୀ କରି ରଖିଛି? ଗୋଟେ ଦୁଷ୍ଟ ଯାଦୁକର ମତେ ଏଠି ବନ୍ଦୀ କରି ମୋ ସୁନା ଚୁଡ଼ି ନେଇ ଯାଇଥିଲା। ଯିଏ ବି ସେ ସୁନା ଚୁଡ଼ି ଧରିବ ସେ ମତେ ସ୍ୱପ୍ନରେ ଦେଖିପାରିବ। ନିଶ୍ଚୟ ତୁ ସେ ସୁନା ଚୁଡ଼ି ପାଇଥିବୁ। ତୁ ମତେ ମୁକ୍ତ କର ଚଢ଼େଇ ଛୁଆ। ତୁ ସେ ଧରିଥିବା ସୁନା ଚୁଡ଼ିକୁ ମୋ ପାଖକୁ ଆଣେ। ଏମିତି ଚଢ଼େଇ ଛୁଆ ପରୀକୁ ମୁକ୍ତ କଲା। ପରୀ ଖୁବ୍ ଖୁସି ହେଇଗଲା। ବହୁତ ବହୁତ ଧନ୍ୟବାଦ ଚଢ଼େଇ ଛୁଆ। ଆଜି ତୋ ପାଇଁ ମୁଁ ମୁକ୍ତ ହେଇପାରିଲି। ନହେଲେ ଜଣା ନାହିଁ ଆହୁରି କେତେ ଦିନ ଏମିତି ବନ୍ଦୀ ହେଇ ରହିଥାନ୍ତି। ମୁଁ ଜାଣେ ତତେ ଚୁଡ଼ି ପିନ୍ଧିବାକୁ ଭାରି ଭଲ ଲାଗେ। ମୋ ତରଫରୁ ଏଇ ଉପହାର ତୋ ପାଇଁ। ଏଇଟା ଗୋଟେ ଚାଦର ଚୁଡ଼ି। ତୁ ଏ ଚୁଡ଼ି ନେଇ ମାଟିରେ ପୋତି ଦେବୁ। ପରଦିନ ସକାଳେ ତୁ ଅନେକ ଚୁଡ଼ି ପାଇବୁ। ପରୀ, ତୁମେ ସତ କହୁଛ? ତୁମକୁ ଅନେକ ଅନେକ ଧନ୍ୟବାଦ। ତାପରେ ଚଢ଼େଇ ଛୁଆ ସେ ଯାଦୁର ଚୁଡ଼ି ନେଇ ମାଟିରେ ପୋତି ଦେଲା। ସେ ତାର ମାକୁ ବି ସବୁ ଘଟଣା କହିଲା। ପରଦିନ ସକାଳେ ସେ ଜାଗାରେ ଗୋଟେ ଗଛ ବାହାରି ସେଥିରେ ଅନେକ ଚୁଡ଼ି ଧରିଥିଲା।
एते सुंदर सुंदर चूड़ी देखी चढ़ी छुआ खूब खुशी हो गला। माँ चढ़ी भी किछि चूड़ी नहीं बाजार रे बिक्री कला। धीरे धीरे तांकर सब अभाव दूर हो गला।